ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବା ଯେଉଁ ମହିଳାମାନଙ୍କର ଆବେଦନକୁ ରିଜେକ୍ଟ କରିଦିଆଯାଇଛି, ସେସବୁର ପୁନଃ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଟଙ୍କା ନିଶ୍ଚିତ ରୂପେ ଦିଆଯିବ। ଏ ବିଷୟରେ ଆସନ୍ତୁ ଜାଣିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଛନ୍ତି। କାଲି 5ଟା ବେଳେ ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁ ଏବଂ ବିଡ଼ିଓ, ଏମିତି ଗୋଟେ 3 ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2 ଲକ୍ଷ 67 ଭିତରେ ଯୋଗ୍ୟ ହିତାଧିକାରୀ ମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ। ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇ ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ ଫେଜ୍।